ଝିଅ ଝିଅ ହେଉଛି ବାପା ହୃଦୟର ସବୁଠୁ ମୂଲ୍ୟବାନ ଧନ। ସେ ଯେତେବେଳେ ଜନ୍ମ ହୁଏ ବାପାଙ୍କ ହୃଦୟରେ ସ୍ନେହ, ଦାୟିତ୍ୱ ଓ ସ୍ୱପ୍ନ ଜନ୍ମ ହୋଇଥାଏ। ସେ ହେଉଛି ବାପାଙ୍କ ଜୀବନର ଆନନ୍ଦ ଅନୁଭୂତି। ସେ ହେଉଛି ବାପାଙ୍କ ହସର କାରଣ। ତାର ଛୋଟ ହସ, ମିଠା କଥା ଓ ସରଳ ଆଚରଣ ବାପାଙ୍କର ସମସ୍ତ କ୍ଳାନ୍ତିକୁ ଦୂର କରିଦିଏ। ଦିନ ତମାମ କଠିନ ପରିଶ୍ରମ ପରେ ଝିଅର ଗୋଟିଏ ଡାକ ବାପା ଶବ୍ଦ ତାଙ୍କ ମନକୁ ଶାନ୍ତି ଓ ଶକ୍ତି ଦେଇଥାଏ। ସେ ବାପାଙ୍କ ପାଇଁ ଏକ ସ୍ନେହମୟ ସହଚରୀ। ସେ ତାଙ୍କ ଦୁଃଖ ବୁଝିପାରେ, ନୀରବତାକୁ ପଢ଼ିପାରେ ଓ ଅକଥିତ ଭାବନାକୁ ଅନୁଭବ କରିପାରେ। ଝିଅର ଆଲିଙ୍ଗନ ବାପାଙ୍କ ପାଇଁ ସମସ୍ତ ଦୁଃଖର ସର୍ବୋତ୍ତମ ଔଷଧ। ସେ ହେଉଛି ବାପାଙ୍କ ଜୀବନର ଅମୂଲ୍ୟ ଉପହାର। ସମୟ ସହିତ ଛୋଟ ଝିଅଟି ଯେତେବେଳେ କଢ଼ରୁ ଫୁଲ ହୁଏ, ସେତେବେଳେ ବାପାଙ୍କ ଭୂମିକା ଆହୁରି ଗଭୀର ଓ ସମ୍ବେଦନଶୀଳ ହୋଇଯାଏ। ବଢ଼ିଲା ଝିଅ ପାଇଁ ବାପା ସେତେବେଳେ କେବଳ ରକ୍ଷକ ନୁହେଁ, ବରଂ ଏକ ବନ୍ଧୁ, ପରାମର୍ଶଦାତା ଓ ଭରସାର ଆଶ୍ରୟ ପାଲଟିଯାଏ। ବଢ଼ିଲା ଝିଅ ନିଜ ଭାବନା, ସ୍ୱପ୍ନ ଓ ନିଷ୍ପତ୍ତି ସହିତ ଜୀବନକୁ ଦେଖିବା ଶିଖେ। ଏହି ସମୟରେ ବାପାଙ୍କର ବୁଝାମଣା ଓ ସହନଶୀଳତା ବହୁତ ଆବଶ୍ୟକ। ବାପା ତାଙ୍କ ନିଜ ମତ ପ୍ରକାଶ କରିବାରେ ସ୍ୱାଧୀନତା ଦେଇଥାନ୍ତି, ସଠିକ୍ ଭୁଲରେ ମାର୍ଗଦର୍ଶନ କରିଥାନ୍ତି। ବଢ଼ିଲା ଝିଅ ପାଇଁ ବାପାଙ୍କ ସ୍ନେହ ନୀରବ ହୁଏ କିନ୍ତୁ ଗଭୀର। ସେଇ ଝିଅର ସମ୍ପର୍କ ଏକ ସୂକ୍ଷ୍ମ ସମତୁଳନ ସ୍ନେହ, ସମ୍ମାନ ଓ ଭରସାର। ବାପା ହେଉଛନ୍ତି ଗୋଟେ ଝିଅର ଜୀବନର ପ୍ରଥମ ନାୟକ, ଯାହାର ଛାୟାରେ ଝିଅ ନିର୍ଭୟରେ ଆଗକୁ ବଢ଼ିପାରେ। ତାର ବିଶ୍ୱାସ ଥାଏ ଯେ ଯଦି ସେ ଜୀବନ ସଂଘର୍ଷରେ ହାରିଯାଏ, ତେବେ ତାର ବାପା ତା ହାତକୁ ନିଶ୍ଚିତ ଧରିବା ପାଇଁ ଆସିବେ। ଜୀବନର ସଫଳତା ଓ ବିଫଳତା ଦୁହିଁଙ୍କୁ ସମ୍ମୁଖୀନ କରିବାରେ ବାପା ଝିଅର ସର୍ବଶ୍ରେଷ୍ଠ ପରାମର୍ଶଦାତା। ବାପାଙ୍କର ସ୍ନେହ, ଆଶୀର୍ବାଦ ଝିଅର ମନରେ ଆତ୍ମବିଶ୍ୱାସର ଆଲୋକ ଜାଗ୍ରତ କରେ। କିନ୍ତୁ ଜୀବନର ବ୍ୟସ୍ତତାରେ ଯେତେବେଳେ ବାପାଟି ଝିଅର ମାନସିକତା ବୁଝିପାରେ ନାହିଁ, ସେତେବେଳେ ସେଇ ଝିଅଟି ଜୀବନ ଯୁଦ୍ଧରେ ପ୍ରତ୍ୟେକ କ୍ଷଣେ ହାରିଯାଇଥାଏ। ସଫଳତା ପାଇବା ତାହା ପାଇଁ ବହୁତ କଷ୍ଟ ହୋଇପଡ଼େ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ବାପାଙ୍କର ସାନ୍ନିଧ୍ୟକୁ ଅପେକ୍ଷା କରିଥାଏ। ବିଫଳତା ସମୟରେ ସେ ତାର ହାତକୁ ତାଙ୍କ ଆଡ଼କୁ ବଢ଼ାଇଥାଏ, ଚାହିଁ ରହିଥାଏ ତା ହାତକୁ ତା ବାପା ନିଶ୍ଚୟ ଧରିବେ। କିନ୍ତୁ ସେ ସମୟରେ ଯଦି ସେ ତା ପାଖେ ଠିଆ ହୁଅନ୍ତିନି, ସେ ଭାଙ୍ଗି ପଡ଼େ। ପଡ଼ିକି ଉଠିବାର ସାହସ ସେ ଜୁଟାଇ ପାରେ ନାହିଁ। ନିଜକୁ ସେ ଦୃଢ଼ କରି ଠିଆ କରିପାରେ ନାହିଁ। ଏହି ପରିସ୍ଥିତିରେ ସେ ନିସ୍ତେଜ ହୋଇ, ଆଶାଶୂନ୍ୟ ହୋଇ ଜୀବନ ବଞ୍ଚିଥାଏ ବା ନିଜକୁ ଏକ ପୁରୁଷ ବିରୋଧୀ କରି ଠିଆ କରିଥାଏ, ଯାହାର ମନରେ କୌଣସି ପୁରୁଷ ପ୍ରତି କୌଣସି ଆବେଗ ନଥାଏ। ସ୍ନେହ, ଶ୍ରଦ୍ଧା ଓ ମମତା ତା ପାଇଁ ମୂଲ୍ୟହୀନ ହୋଇପଡ଼େ। କଠୋର ହୃଦୟ ଧାରଣ କରି ନିଜକୁ ନିଜ ଭିତରେ ଜାଳି ବଞ୍ଚିଯାଏ। ଧୀରେ ଧୀରେ ସେ ସେଇ ଭଲ ପାଇବାରୁ ବଞ୍ଚିତ ହୋଇ ସମାଜ ବିରୋଧୀର ରୂପ ନେଇଥାଏ। ତେଣୁ ବାପାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଗୋଟେ ଝିଅର ଆବଶ୍ୟକତା। ବାପା ହେଉଛନ୍ତି ଝିଅର ଜୀବନର ଦୃଢ଼ ଭିତ୍ତି। ତାଙ୍କର ସ୍ନେହ, ଶ୍ରଦ୍ଧା, ଶିକ୍ଷା ଓ ସମର୍ଥନ ଦ୍ୱାରା
ଝିଅ ଏକ ସୁଶୀଳ, ସାହସୀ ଓ ସ୍ୱାଧୀନ ନାରୀ ଭାବେ ପରିଗଣିତ ହୁଏ। ତେଣୁ ଝିଅଟିଏ ଭଲ ହେଲେ ଗୋଟେ ପରିବାର, ଗୋଟେ ସମାଜ, ଗୋଟେ ଜାତି, ଗୋଟେ ଦେଶ, ଗୋଟେ ବିଶ୍ୱ ସମ୍ମାନିତ ହୋଇଥାଏ। ଧନ୍ୟବାଦ।